ନୂଆ ସରକାର ଆସିବା ପରେ ବଢ଼ିଲା ଆଶା। ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ପରିଚୟ ପାଇକକୁ ମିଳିବ ସମ୍ମାନ। ଖୁବ୍ ଶୀଘ୍ର ନିର୍ମାଣ ହେବ ପାଇକ ସ୍ମାରକୀ। ବିଜେଡି ସରକାର ଅବହେଳା ଯୋଗୁଁ ଆଗେଇ ପାରୁନଥିଲା କାମ। 21 ତାରିଖରେ ବଡ଼ ସଭା ସହ କାମ ତ୍ୱରାନ୍ୱିତ କରିବା ଉପରେ ହେବ ଆଲୋଚନା। ଦୀର୍ଘ ବର୍ଷ ଅପେକ୍ଷାର ହେବାକୁ ଯାଉଛି ଅନ୍ତ। ଖୁବ୍ ଶୀଘ୍ର ଫିଟିବ ପାଇକ ସ୍ମାରକୀ ନିର୍ମାଣର ବାଟ। ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପାଦଦେଶରେ ନିର୍ମାଣ ହେବ ଓଡ଼ିଆ ଅସ୍ମିତାର ପରିଚୟ ପାଇକ ସ୍ମାରକୀ। ସେଥିପାଇଁ ତତ୍ପରତା ଦେଖାଇଛନ୍ତି ଓଡ଼ିଶାର ବିଜେପି ସରକାର। ଆଇନମନ୍ତ୍ରୀ କହିଛନ୍ତି ଆସନ୍ତା 21 ତାରିଖରେ ଏହାକୁ ନେଇ ଏକ ସଭାର ଆୟୋଜନ ହେବ। କେମିତି କାମ ତୁରନ୍ତ ସରିବ ତା ଉପରେ ଆଲୋଚନା ହେବ। ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଆସି ଏଠିକି ଫାଉଣ୍ଡେସନ ଷ୍ଟୋନ୍ ଦେଇକି ଗଲା ପରେ ବି ଇଏ ରାଜ୍ୟ ସରକାରଙ୍କର ଅବହେଳା କାରଣରୁ ଇଏ କଥା ଆଗେଇକି ଯାଇପାରିନଥିଲା। ପଇସା ବରାଦ କରିଥିଲେ କେନ୍ଦ୍ର ସରକାର ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର 100 କୋଟି ଏବଂ କେନ୍ଦ୍ର ସରକାରଙ୍କର ସଂସ୍କୃତି ବିଭାଗର 100 କୋଟି 200 କୋଟି ଟଙ୍କା ହାତରେ ଥିବା ସତ୍ତ୍ୱେ ଇଏ କଥାକୁ ଆଗକୁ ଯାଇପାରିନଥିଲା। ତା'ର ଏକମାତ୍ର କାରଣ ଥିଲା ରାଜ୍ୟ ସରକାରଙ୍କର ଏଥିରେ ସମ୍ପୂର୍ଣ୍ଣ ଅସହଯୋଗିତା ସେଥିରେ ଥିଲା। ଆମେ ସରକାରକୁ ଆସିଲା ପରେ ନିଷ୍ପତ୍ତି ହୋଇଛି ଏ କଥା ଚଳିତ ଆର୍ଥିକ ବର୍ଷ ଭିତରେ ଯେଉଁ ତଳେ ଯେଉଁ ଷ୍ଟ୍ରକ୍ଚର୍ ହେବା କଥା ସେ ଷ୍ଟ୍ରକ୍ଚର୍କୁ ତୁରନ୍ତ ଆମେ ଶେଷ କରିବୁ। ସେହି ଦୃଷ୍ଟିକୋଣରୁ ଆସନ୍ତା 21 ତାରିଖ ଦିନ ମୁଁ ଆଜି ବି ଜିଲ୍ଲାପାଳଙ୍କ ସହିତ କଥା ହୋଇଛି ଏବଂ ଯେଉଁ ବାକି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଏବଂ ଯେଉଁମାନେ ଅଛନ୍ତି ଯେଉଁମାନେ ଏ କାମ ସହିତ ଜଡ଼ିତ ଅଛନ୍ତି ସମସ୍ତଙ୍କୁ ଡକେଇକି ତା'ର ପ୍ରଥମ ପର୍ଯ୍ୟାୟର ଯେଉଁ ରିଭ୍ୟୁ ସେଥିରେ ମୁଁ ଅନୁରୋଧ କରିଛି। ମାନ୍ୟବର ସାଂସଦ ସିଏ ବି ରହିବେ, ମାନ୍ୟବର ବିଧାୟକ ଖୋର୍ଦ୍ଧା ସିଏ ବି ରହିବେ ସେଥିରେ, ଏବଂ ସେ ପ୍ରଥମ ପର୍ଯ୍ୟାୟର ରିଭ୍ୟୁ ଆମେ ଖୋର୍ଦ୍ଧାଠାରେ ଏକଥା କରିବାକୁ ଯାଉଛୁ 21 ତାରିଖ ଦିନ 11 ବେଳକୁ। 50 ଏକର ଜମି ସରକାର ଦେବେ, ଯେଉଁଟା ଓଡ଼ିଶା ସରକାର ଦେଉନଥିଲେ, ତାଙ୍କର ମାନେ ଇଚ୍ଛାଶକ୍ତି ନଥିଲା, ସେଇଟା ଆମେ ନିଶ୍ଚିତ ଭାବରେ ପାଇବୁ। ଆଉ ଅତି ଅନ୍ୟୁନ 500 କୋଟି ଟଙ୍କାର ପ୍ରୋଜେକ୍ଟ ଏଠି କରାଯିବ ଏବଂ ଏଇଟା ୱାର୍ଲଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼, ଭାରତରୁ ନୁହେଁ ବିଶ୍ୱରୁ ମଧ୍ୟ ଆସିବାକୁ ରିସର୍ଚ୍ଚ କରିବା ପାଇଁ ଇଏ ଯେଉଁ ପାଇକମାନଙ୍କର ଯେଉଁ ଶକ୍ତି ଥିଲା ଇଂରେଜ ବିରୁଦ୍ଧରେ ଲଢ଼ିବାର ଯେଉଁ ଶକ୍ତି ଆଉ ସାମର୍ଥ୍ୟ, ତାଙ୍କ ବୀରତ୍ୱର ଗାଥାକୁ ରିସର୍ଚ୍ଚ କରିବା ପାଇଁ ଆସିବେ, ଏଇଟା ହେଉଛି ଆମର ମାଷ୍ଟର ପ୍ଲାନ୍। ବରୁଣେଇ ପୀଠର ବିକାଶ ହେବ, ଗଡ଼ ଖୋର୍ଦ୍ଧାର ବିକାଶ ହେବ, ଆମ ଶହୀଦମାନଙ୍କର ଷ୍ଟାଚ୍ୟୁ ନିର୍ମାଣ ହେବ, ପାର୍କ ହେବ, ରୋପୱେ ହେବ, ବହୁତ ପ୍ରକାର ଆକ୍ଟିଭିଟିଜ୍ ହେବ ଏବଂ ଗୋଟେ ବିରାଟ ବଡ଼ ଯେଉଁ ପାହାଡ଼ ଉପରେ ସୀତାକୁଣ୍ଡ ଅଛି ତା'ର ବି ରିନୋଭେସନ୍ ହେବ। ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ସ୍ମାରକୀ ପାଇଁ ବରୁଣେଇ ପାହାଡ଼ ତଳେ ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ବିଶାଳକାୟ ପ୍ରତିମୂର୍ତ୍ତି ସ୍ଥାପନର ପରିକଳ୍ପନା କରାଯାଇଛି। ଏଥିପାଇଁ 2019 ଡିସେମ୍ବର 8 ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକ ସ୍ମାରକୀ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ 100 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ତତ୍କାଳୀନ ବିଜେଡି ସରକାର ମାଗଣା ଜମି ଦେବାକୁ କହିଥିଲେ। 2022 ଜୁଲାଇ 2019 ତତ୍କାଳୀନ ବିଜେଡି ସରକାର ମାଗଣାରେ 9.685 ଏକର ଜମି ଯୋଗାଇଥିଲେ, କିନ୍ତୁ ଦାବି ଥିଲା 50 ଏକର। ପରେ 2023 ଏପ୍ରିଲ 5 ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟର ଯୁଗ୍ମ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ, ଡିଏଫ୍ଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା ଏବଂ ଉପଯୁକ୍ତ ସ୍ଥାନରୁ ବୃକ୍ଷ ସ୍ଥାନାନ୍ତରଣ କରିବା ସହ ବିଦ୍ୟୁତ ତାର ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଆଜି ଯାଏଁ ଆବଶ୍ୟକ ଜମି ଅଧିଗ୍ରହଣ ହେଲାନି କି ଗଛ କଟା ହେଲାନି, ଯାହାକି ବିଜେପି ସରକାର ଅମଳରେ ସମ୍ଭବ ହେବ ବୋଲି ଆଶା ବଢ଼ିଛି। ଯେତିକି ପ୍ରାଧାନ୍ୟ ଦେବା କଥା, ଯେତିକି ଗୁରୁତ୍ୱ ଦେବା କଥା ଓଡ଼ିଶା ସରକାରଙ୍କ ପକ୍ଷରୁ ସେ ହେଇପାରିଲେ ନାହିଁ, କିନ୍ତୁ ଅତି ଆନନ୍ଦର ଖୁସିର କଥା ହେଉଛି ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଲେ ସେ ଓଡ଼ିଶାର ସ୍ୱାଭିମାନକୁ ନେଇକି ଇଲେକ୍ସନ୍ ଜିତିଲେ। ଏ ଯେଉଁ 2024 ଇଲେକ୍ସନ୍ ଜିତିଲେ ଏବଂ ସବୁ କ୍ଷେତ୍ରରେ ତ ପ୍ରକାଶ କରୁଛନ୍ତି, ଘୋଷଣା କରୁଛନ୍ତି ଯେ ପାଇକ ସ୍ମାରକୀ, ପାଇକ ସ୍ୱାଭିମାନକୁ, ପାଇକ ଗୌରବକୁ, ଓଡ଼ିଶାର ସ୍ୱାଭିମାନ ପ୍ରତିଷ୍ଠାକୁ ସର୍ବଭାରତରେ ପ୍ରତିଷ୍ଠା କରିବା ପାଇଁ ଆମେ ସଂଗ୍ରାମ ଭିତ୍ତିରେ ସଂଗ୍ରାମ ବା ୱାର୍ ଫୁଟିଂରେ ସବୁ କାର୍ଯ୍ୟ କରି ତାକୁ ପ୍ରତିଷ୍ଠା କରିବୁ ଏବଂ ଭାରତରେ ଏବଂ ସମଗ୍ର ମନ୍ତ୍ରୀ ଏସବୁ ପ୍ରତିଷ୍ଠା କରି ସମସ୍ତଙ୍କ ମନରେ ଆନନ୍ଦ ପ୍ରସାର କରିବୁ। 100 ଏକର ଜାଗା, ସେଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବ ଏବଂ ବକ୍ସି ଜଗବନ୍ଧୁ ଯେ ପାଇକ ବିଦ୍ରୋହ କରିଥିଲେ, ସେତେବେଳେ ଇଂରେଜ ସରକାର ଟଳମଳ କରିଥିଲେ, ମୁଁ ତାଙ୍କର 300 ଫୁଟର ଏକ ଷ୍ଟାଚ୍ୟୁ ପାହାଡ଼ର ଶୀର୍ଷ ଦେଶରେ ରହିବ, ସାରା ଭାରତର ଲୋକଙ୍କୁ ତାହା ଆକର୍ଷିତ କରିବ, ଏଇ ମୂଳ ଲକ୍ଷ୍ୟ ରହିଥିଲା। ଆମେ ଆଶା କରୁଛୁ ବର୍ତ୍ତମାନ ସରକାର ଏଇ ପାଇକ ସଂଗଠନ
ପାଇକ ସ୍ମାରକୀ ଯାହା ଅଧୁରା ରହିଛି ତାକୁ କିଭଳି ପୂର୍ଣ୍ଣାଙ୍ଗ କରିବେ। ଯେଉଁ ବିଜେପି ସରକାର ଆସିଲେ ସିଏ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି ଏଇଟାକୁ 50 ଏକର ଜମି ଦିଆଯିବ। ଏଇଟା ସବୁଠୁ ବଡ଼ ଖୁସିର କଥା, ଖାଲି ସେ 10 ଏକର ହେବ ନାହିଁ, ସେଠି ପୁଣି ଆହୁରି 30 ଏକର 40 ଏକର ଜାଗା ଦେଇ ପାଇକ ସ୍ମାରକୀ ଜୋରଦାରରେ ପ୍ରତିଷ୍ଠା କରାଯିବ। ସେଠି ମ୍ୟୁଜିୟମ୍ ହେବ, ପାଇକମାନଙ୍କର ପାଇକ ଦାହାଦମାନଙ୍କର ମୂର୍ତ୍ତି ସ୍ଥାପନ କରାଯିବ, ପିଲାମାନଙ୍କ ପାଇଁ ଖେଳ କସରତ ପାଇଁ ଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନ କରାଯିବ। ପାଇକ ଉପରେ ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏଇଟା ନିଶ୍ଚିତ ହେବ, ଆମେ ସେଥିପାଇଁ ସ୍ୱାଗତ କରୁଛୁ। ଓଡ଼ିଶାବାସୀ ନୂତନ ନୂଆ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ନିଶ୍ଚିତ ସ୍ୱାଗତ କରିବେ, ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ବିଜେଡି ସରକାର ଅବହେଳା ଯୋଗୁଁ ବର୍ଷ ବର୍ଷ ଧରି ଅଟକିଥିଲା ମହତ୍ୱାକାଂକ୍ଷୀ ପ୍ରକଳ୍ପ, ଏବେ ତାହା ପୂରଣ ହେବ, ପାଇକଙ୍କୁ ମିଳିବ ସମ୍ମାନ। ନୂଆ ସରକାର ଉପରେ ପାଇକ ଦାଦ ପାଇକ ସଂଗଠନର ବଢ଼ିଛି ଭରସା। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।